ବେପାର ମଝିରେ ଆସିଥିଲା 20ଟା ମାଛ ମିଲ୍ର ପାର୍ସଲ ଅର୍ଡର। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ସବୁଦିନ ଭଳିଆ ହୋଟେଲ ମୁଁ ପଳେଇ ଆସିଥିଲି। ସେଠି ମାନ ତାର ଗୋଟେ କଲ୍ ବ୍ୟସ୍ତ ଥିଲା। ପଚାରିଲାରୁ କହିଲା, କିଏ ଗୋଟେ ତାକୁ କଲ୍ କରିକି ବହୁତ ହଇରାଣ କରୁଛି। ବାର ଥିଲା ଆଜି ଶୁକ୍ରବାର, ସେ ପାଇଁ ସ୍ପେଶାଲ ଆଜି ଆମର ଥିଲା ମଟନ ଆଉ କଞ୍ଚା ମାଛ ଝାଲ। ବେପାର ବି ଆଜି ଆମର ଆରମ୍ଭ ହେଇଥିଲା ଝାଲ ମାଛ ମିଲରୁ। କିଛି ସମୟ ପରେ ଆସିଥିଲା ଗୋଟେ ଅର୍ଡର, ଯୋଉଥିରେ ତାଙ୍କୁ ଦରକାର ଥିଲା 20ଟା ମାଛ ମିଲ ପାର୍ସଲ। ଯେହେତୁ ତାଙ୍କ ମାଛ ମିଲରେ ବାଟା ମାଛ ଯିବାର ଥିଲା, ଆମ ପାଖରେ ଭଜାଇକି ମାତ୍ର 8ରୁ 9 ପିସ୍ ମାଛ ଥିଲା। ସେଇ ପାଇଁ ଆମେ ତାଙ୍କୁ ଅଧଘଣ୍ଟେ ୱେଟ୍ କରିବା ପାଇଁ କହିଥିଲୁ। ଗରମ ଗରମ ମାଛ ଖୋଲିକି ଭାଜିଥିଲୁ ଆଉ ତାଙ୍କର 20ଟା ମାଛ ମିଲ ପାର୍ସଲ କରିଥିଲୁ। ଏକରେ ଏପଟେ ଷ୍ଟାଫ୍ ଅଭାବ ଥିଲେ, ସେପଟେ ମାଛ ମିଲ୍ ପାର୍ସଲ କରିବୁ ନା ବସିଥିବା ଗରାଖ ମାନଙ୍କୁ ଦେଖିବୁ। ଯାହା ବି ହଉ, ବହୁତ କଷ୍ଟ ମଷ୍ଟ କରି ତାଙ୍କ ମାଛ ମିଲଟା ଅଧଘଣ୍ଟା ଜାଗାରେ 40 ମିନିଟର ପାର୍ସଲ କରିଥିଲୁ, କିନ୍ତୁ ତାଙ୍କୁ ଦେଇ ଦେଇଥିଲୁ। ଲାଷ୍ଟ ଯେ ଦିନ ଆମର ଝାଲ ମାଛ ହେଇଥିଲା, ସେଦିନ କମ୍ପ୍ଲେନ ଆସିଥିଲା। ସେ ପାଇଁ ଆଜି ସମସ୍ତଙ୍କୁ ପଚାରିଥିଲୁ, ଝାଲ ମାଛର ଟେଷ୍ଟ ଠିକ ଅଛି କି ନାହିଁ। ତ ଆଜିର ବେପାର ଯାହା ବି ରହିଲା, ଭଲ ରହିଲା। ଦେଖା ହବ ନେକ୍ସଟ ଭିଡିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।